ଶେରଗଡ଼ରୁ ଆସିଲା ବଡ଼ ଖବର। କଥା କଥାରେ ଯାହା ବର୍ତ୍ତମାନ ସୂଚନା ଆସୁଛି କି ଛୁରୀ ମାଡ଼ ହୋଇଛି। ଗଞ୍ଜାମ ଜିଲ୍ଲା ଶେରଗଡ଼ ମେଡିକାଲ ନିକଟରେ ବଡ଼ ଧରଣର ଛୁରାମାଡ଼ ହୋଇଛି। ଛୁରାମାଡ଼ରେ ଗୁରୁତର ବ୍ୟକ୍ତି ଜଣକ ହେଉଛନ୍ତି 60 ବର୍ଷୀୟ ନୀଳାଞ୍ଚଳ ମିଶ୍ର। ତେବେ ନୀଳାଞ୍ଚଳକୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଏମ୍କେସିଜି ମେଡିକାଲରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଛନ୍ତି। ବର୍ତ୍ତମାନ ଯାହା ଖବର ଆସୁଛି କି ଛୁରା ମାଡ଼ର କାରଣ ଅସ୍ପଷ୍ଟ ରହିଛି। କଥା କଥାରେ ଛୁରୀମାଡ଼ ହୋଇଛି, ଯାହାକି ବର୍ତ୍ତମାନ ସବୁଠୁ ବଡ଼ ଖବର। ଶେରଗଡ଼ରୁ ଆସିଲା ବଡ଼ ଖବର। କଥା କଥାରେ ଯାହା ବର୍ତ୍ତମାନ ସୂଚନା ଆସୁଛି କି ଛୁରୀ ମାଡ଼ ହୋଇଛି। ଗଞ୍ଜାମ ଜିଲ୍ଲା ଶେରଗଡ଼ ମେଡିକାଲ ନିକଟରେ ବଡ଼ ଧରଣର ଛୁରାମାଡ଼ ହୋଇଛି। ଛୁରାମାଡ଼ରେ ଗୁରୁତର ବ୍ୟକ୍ତି ଜଣକ ହେଉଛନ୍ତି 60 ବର୍ଷୀୟ ନୀଳାଞ୍ଚଳ ମିଶ୍ର। ତେବେ ନୀଳାଞ୍ଚଳକୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଏମ୍କେସିଜି ମେଡିକାଲରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଛନ୍ତି। ବର୍ତ୍ତମାନ ଯାହା ଖବର ଆସୁଛି କି ଛୁରା ମାଡ଼ର କାରଣ ଅସ୍ପଷ୍ଟ ରହିଛି। କଥା କଥାରେ ଛୁରୀମାଡ଼ ହୋଇଛି, ଯାହାକି ବର୍ତ୍ତମାନ ସବୁଠୁ ବଡ଼ ଖବର।